ଓଡ଼ିଆ ନବବର୍ଷ। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁକି ଆଜି ପଣା ସଂକ୍ରାନ୍ତିର ବି ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଗାଁରେ ତ ମୁଁ ଅଛି, ଆଉ ସେଥିପାଇଁକି ସେ ମୁଁ ଭାବିଲି କି ଏଇ ଭିଡ଼ିଓଟା ଟିକେ ବନେଇଦେବି। ଆଉ ପଣା ସଂକ୍ରାନ୍ତିରେ କ'ଣ ସବୁ ହୁଏ ଆଉ କେମିତି ଆମର ପୂଜା ହେଉଛି। ପଣା ସଂକ୍ରାନ୍ତିରେ ଦେଖନ୍ତୁ, ମୋ ଶାଶୁ ଆଜି ବହୁତ ବଢ଼ିଆ ସେ ପୂଜା କରୁଛନ୍ତି। ଯେମିତିକି ବାହାରେ ଲିପା ହେଇଛି ଗୋବରରେ, ଆଉ ସେଠି ପଣା ଦିଆହେଉଛି। ଆଉ ଏଇଟା ମଙ୍ଗଳା ମାଙ୍କୁ ପଣା ଦିଆହେଉଛି। ଆଉ ଚଉରାରେ ବି ଠେକି ବସାଯାଏ, ଆଉ ୟା ପରେ ସେ ଚଉରାରେ ଠେକି ବସେଇକି ପଣା ଦେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା ହେଉଛି। ଏଠି ମୋ ଝିଅ ଛିଡ଼ା ହେଇଛି ସକାଳୁ ଉଠିକି, ତା ମୁହଁ କେମିତି ଦେଖାହେଉଛି। ଆଉ ସେ ସକାଳୁ ଉଠି ଯାଇଛି, ବହୁତ ସକାଳୁ ଏଇଟା ପୂଜା ହେଉଛି। ମୋ ଶାଶୁ ସବୁ ଜିନିଷ କରିଦେଉଛନ୍ତି। ପଣା ତ ଦିଆଯିବ ଠାକୁରଙ୍କୁ, ଯେମିତି ପୂଜା କରାଯାଏ ସେମିତି ପୂଜା କରାହେଉଛି। ଫୁଲ ଫୁଲ ଦିଆ ହେଇକି ଆଉ ସବୁ ଧୂପ ଦୀପ ସବୁ ଜିନିଷ ଦିଆ ହେଇକି ପୂଜା କରାହେଉଛି। ଏଇସବୁ ଜିନିଷ ଗାଁରେ ବହୁତ ଜିନିଷ ଶିଖିବାକୁ ମିଳେ, ବହୁତ ଜିନିଷ ଜାଣିବାକୁ ମିଳେ ଗାଁରେ ହିଁ ରହିଲେ। ତ ଯାହା ହଉ, ଗୋଟେ ଭଲ ଜିନିଷ ଯେ ମୁଁ ଏଥରକ ଗାଁରେ ଅଛି, ଆଉ ଏତେ ଜିନିଷ ସବୁ, ଏତେ ଫେଷ୍ଟିଭାଲ୍ ସବୁ ଜିନିଷ ଦେଖିକି ଆଉ ଜାଣି ବି ପାରୁଛି। ଆଉ ପଣା ଦିଆ ସରିଲାଣି, ଭୋଗ ଦିଆ ହେଇଗଲା, ଆଉ ଏବେ ପୂଜା ସରିଗଲା। ତାପରେ ଚଉରାରେ ଯେଉଁ ଠେକି ବସାଯାଏ, ସେଇଟା ବି ଦିଆଯିବ। ଏଥିରେ ଛତୁଆ ଭୋଗ ହେଉଛି। ଏଇ ଦେଖନ୍ତୁ, ଆମ ଚଉରାରେ ଠେକି ବି ଦିଆ ହେଇଯାଇଛି। ପାଣି ତା ଭିତରୁ ପଣା ଦିଆହେଇଛି, ତ ସ୍ଲୋ ସ୍ଲୋ ପଡ଼ୁଛି। ଏଇଟା ବହୁତ ଭଲ, ମାନେ ବହୁତ ବଢ଼ିଆ ଫେଷ୍ଟିଭାଲ୍। ବହୁତ ବହୁତ ଫେଷ୍ଟିଭାଲ୍ ଅଛି ଓଡ଼ିଶାର, କିନ୍ତୁ ସବୁ ଜିନିଷ, ସବୁ ଫେଷ୍ଟିଭାଲ୍ର ଗୋଟେ ଅଲଗା ଅଲଗା ପ୍ରକାର ତା'ର ନୀତି ନିୟମ, ସବୁ ଜିନିଷ ଅଲଗା ଅଲଗା। ଆଉ କେତେ ଜିନିଷ ଅଛି ଜାଣିବା ପାଇଁକି, ବହୁତ ଜିନିଷ ଅଛି ଶିଖିବା ପାଇଁକି। ଆଉ ଦେଖନ୍ତୁ, ଏଠି ଆମର ମଲ୍ଲି ଫୁଲ ବି ଫୁଟିଛି, ବହୁତ ସୁନ୍ଦର। ଏଇ ଏତିକି ହେଉଛି ଆଜିକାର ଭିଡ଼ିଓ। ଆଉ ବେଶୀ ତ ମୁଁ ଭିଡ଼ିଓ କରିପାରିନି। ଆଉ ସକାଳର ଦୃଶ୍ୟଟା କେତେ ସୁନ୍ଦର ଗାଁରେ, ବହୁତ ବଢ଼ିଆ ଲାଗେ। ଏତେ ଏଇ ଖରା ଦିନରେ, ଏତେ ଗରମରେ ଗାଁରେ ଏଇସବୁ ଜିନିଷ, ଗାଁରେ ଏଇସବୁ ଜିନିଷ ଭାରି ଭଲ ଲାଗେ।